ବ୍ଲକ ନୟାହାଟ ପାଟଣା ଗ୍ରାମର ଦୃଶ୍ୟ। ଏକାଧିକ ପରିବା ଚାଷୀଙ୍କ ଚାଷ ଏବେ ଉଜୁଡ଼ି ଯାଇଛି। ଏବେ ବି ବହୁ ଚାଷ ଜମିରେ ଜମି ରହିଛି ବନ୍ୟା ଜଳ। ନିଜର ଉଜୁଡ଼ି ଯାଇଥିବା ଚାଷକୁ ଫେରି ପାଇବା ଆଶାରେ ଆପ୍ରାଣ ଚେଷ୍ଟା କରୁଛି ଚାଷୀ। ଫସଲ ଆଜ୍ଞା ଦୁଇ ଏକରେ ବିଲ କରିଥିଲୁ, ଆମ ବାଇଗଣ ପୁଟଳ କଲରା ଜହ୍ନି ଭେଣ୍ଡି ଏ ସବୁ ନଷ୍ଟ ହେଇଯାଇଛି। ଆଉ ଏଇଟା ସବୁ କର୍ଜ କରାହେଇକି କରାହେଇଥିଲା, ଧାନ ଦେଣା କରିକି ଲୋନ୍ ବି ଆମେ ଶୁଝିପାରୁନୁ। ମୁଁ 1.5 ଲକ୍ଷ ଟଙ୍କା ଲୋନ୍ ଆଣିଛି। ବାଇଗଣ ଗଛ ନଷ୍ଟ ହୋଇଛି, ପୁଟଳ ଉପରେ ପାଣି ପଟୁ ଚଢ଼ିଯାଇଛି, ଆଉ ଏଇ କାକୁଡ଼ି ଫାକୁଡ଼ି ଭେଣ୍ଡି ଫେଣ୍ଡି ଏଣେ ଗୁଡ଼ାକ ତ ପୁରା ବିଲକୁଲ ତମାନେ ଖତ ହେଇଯାଇଛି ବିଲକୁଲ ତମାନେ। ତେବେ ଚାଷୀମାନେ ଲୋନ୍ କରି କରିଥିଲେ ପରିବା ଚାଷ, କିନ୍ତୁ ଏମାନଙ୍କ ଚାଷକୁ ଉଜାଡ଼ି ଦେଇଛି ବୈତରଣୀ ନଦୀର ବନ୍ୟା ଜଳ। ଏବେ ଚିନ୍ତାରେ ଚାଷୀମାନେ ଯେ କେମିତି ଶୁଝିବେ ଲୋନ୍ ଓ କେମିତି ପୋଷିବେ ପରିବାର। ଦୀର୍ଘ 3 ଦିନ ବନ୍ୟା ଜଳରେ ଚାଷ ଜମି ବୁଡ଼ି ରହିବା ଫଳରେ ସମସ୍ତ ପରିବା ଚାଷ ପଚି ନଷ୍ଟ ହୋଇଯାଇଛି। ତେବେ ସାହାଯ୍ୟ ପାଇଁ ସରକାରକୁ ନିବେଦନ କରିଛନ୍ତି ଚାଷୀ। ବାତ୍ୟା ପରେ ନଈ ଗଡ଼ିଆ ହେଲା, ନଈ ଗଡ଼ିଆ ଆମେ ଯେଉଁ ଫସଲ ସବୁ କରୁଥିଲୁ ସବୁ ତ ନଷ୍ଟ ହେଇଗଲା। ଧାର କର୍ଜ କରି କିଛି ଆମେ ପାଇନୁ, ଆଉ ଧାର କର୍ଜ ସୁଯୋଗ କରି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ଟିକେ ଉନ୍ନତ ହୁଅନ୍ତୁ। ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଛୁଆପିଲା ବଞ୍ଚନ୍ତି, ଆଉ ଲୋନ୍ ଫୋନ୍ ମଧ୍ୟ ଆମେ ସୁଝିବି। ଏତିକି ଯଦି ଆପଣଙ୍କର ସପୋର୍ଟ ମିଳନ୍ତା ଆମକୁ ଭଲ ହୁଅନ୍ତା, ଆଉ ସରକାରଙ୍କର ଦୟା ଆମ ଉପରେ ରୁହନ୍ତା। ନହେଲେ ଆମ କତିରେ ଆଉ କିଛି ନାହିଁ, ଆମେ ଏଇ ଚାଷରୁ ହିଁ ଚଳୁଛୁ, ଛୁଆପିଲା ବଞ୍ଚନ୍ତି, ଆମର ଆଉ କିଛି ରୋଜଗାର ନାହିଁ। ତେବେ ଏଭଳି କ୍ଷତି ହୋଇଥିବା ଚାଷୀମାନଙ୍କ ଦୁଃଖ କ'ଣ ବୁଝୁଛନ୍ତି ସରକାର, ତାକୁ ଅପେକ୍ଷା। କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।